ପ୍ରବଳ ଗରମ ସମୟରେ ଚିନ୍ତା ବଢ଼ାଇଛି ହାଇପରଥମିଆ। ଏହି ରୋଗ ଯାହା ପ୍ରବଳ ଗ୍ରୀଷ୍ମ ପ୍ରଭାବ ଅଞ୍ଚଳରେ ଦେଖା ଦେଇଥାଏ। ଏହି ରୋଗ ଏବେ ପର୍ଯ୍ୟନ୍ତ ଦୁଇ ଜଣଙ୍କ ଜୀବନ ନେଲାଣି। ଏହା ଏକ ସାଂଘାତିକ ରୋଗ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରୋଗର ଲକ୍ଷଣ ହେଉଛି ଦୁର୍ବଳ ଲାଗିବା, ଚିଡ଼ଚିଡ଼ା ଅନୁଭବ ହେବା ଏବଂ ଥକାପଣ ଲାଗିବା ଆଦି। ଏହାର ସିଧା ପ୍ରଭାବ ମସ୍ତିଷ୍କ ଉପରେ ପକାଇଥାଏ, ସ୍ନାୟୁକୁ ମଧ୍ୟ ଦୁର୍ବଳ କରିଦିଏ। ଶରୀରରେ ଜଳୀୟ ଅଂଶ କମିବା ଯୋଗୁଁ ଏଭଳି ହେଉଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଟେମ୍ପରେଚର ବଢ଼ୁଛି, ହ୍ୟୁମିଡ଼ିଟି ବଢ଼ୁଛି, ତା ଜାଗାରେ ସ୍କିନ୍ ରାସେସ୍ ହୋଇପାରେ। ଆଉ ମେନ୍ ଜିନିଷ ହେଲା ହିଟ୍ ଏକ୍ଜର୍ସନ୍ ବା ହିଟ୍ ଷ୍ଟ୍ରୋକ୍। ଏଇ ଯେଉଁ ଜିନିଷ ଆମେ ଜାଣିଛନ୍ତି, ଖରାକୁ ଯଦି ଏକ୍ସପୋଜର୍ ହେଉଛନ୍ତି ଆମ ଦେହରୁ ତରଳ ପଦାର୍ଥ କମିଯାଉଛି, ଆମ ଦେହରୁ ଲବଣ ପଦାର୍ଥ କମିଯାଉଛି। ଆଉ କିଛି କିଛି ଜାଗାରେ ଯେତେବେଳେ ଯେଉଁଟା କହନ୍ତି ଆମର ମାଲିଗ୍ନାଣ୍ଟ ହାଇପରଥର୍ମିଆ, ସେଟା ହେଲେ ଆମର ବ୍ରେନ୍ରେ ଯେଉଁ ରେଗୁଲେଟରୀ ମେକାନିଜିମ୍ ଅଛି ଟେମ୍ପରେଚର ରେଗୁଲେସନ୍ କରିବାକୁ, ସେଟା ଫେଲୁଅର୍ ହୁଏ। ଦିନକୁ ଦିନ ତାପମାତ୍ରା ବଢ଼ୁଛି, ଏହା ସହିତ ଗୁଳୁଗୁଳି ବି ବଢ଼ୁଛି, ଫଳରେ ହାଇପରଥର୍ମିଆ ଆଶଙ୍କା ବୃଦ୍ଧି ପାଉଛି। ଏହି ରୋଗ ହେଲେ ରୋଗୀଙ୍କୁ ଖରାରେ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ରୋଗୀ ଯଥାସମ୍ଭବ ଛାଇରେ ରହିବାକୁ ପରାମର୍ଶ ଦିଆଯାଇଛି। ଛାଇ ଜାଗାକୁ ଆପଣ ପଳାଇ ଆସିବେ ଏବଂ ସଫିସିଏଣ୍ଟ ପାଣି ପିଇବେ, ତାହାଦ୍ୱାରା ଆମେ ହିଷ୍ଟ୍ରୋକ୍ କିମ୍ବା ସନ୍ଷ୍ଟ୍ରୋକ୍ ଆମେ ବଞ୍ଚିପାରିବା। ବହୁତ ଲୋକ ଅଛନ୍ତି ଯେଉଁମାନେ ଏଇଭଳିଆ ସନ୍ଷ୍ଟ୍ରୋକ୍କୁ ମାନେ ବେଶୀ ସେମାନଙ୍କୁ ଏଭଳିଆ ସିମ୍ପଟମ୍ ଦେଖାଇଥାଏ, ଯେଉଁମାନେ ବିଭିନ୍ନ ପ୍ରକାର ମେଡିସିନ୍ ଖାଉଛନ୍ତି, ବୃଦ୍ଧ ବୟସ୍କ ବ୍ୟକ୍ତି ଯେଉଁମାନଙ୍କୁ ଅଲଗା କିଛି କୋମର୍ବିଡ୍ ଅଛି ସେମାନଙ୍କ କ୍ଷେତ୍ରରେ ଏଇଟା ଅଧିକ ଦେଖାଦିଏ। ତେଣୁ ମୋର ପରାମର୍ଶ ରହିବ, ଏ ସମୟରେ ଯେପର୍ଯ୍ୟନ୍ତ ଖରାର ମାତ୍ରା ବହୁତ ଅଧିକା ରହୁଛି, ସେମାନେ ଦୟାକରି ବାହାରକୁ ବାହାରନ୍ତୁ ନାହିଁ। ପରିବର୍ତ୍ତିତ ପାଗ ପାଇଁ ଲୋକେ ଏଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି, ତେଣୁ ଖରାରୁ ବର୍ତ୍ତିବା ପାଇଁ ନିଜେ ସଚେତନ ହେବା ବେଶ୍ ଜରୁରୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁମନ୍ତ ସାହୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।